ମାଲକାନଗିରି ଜିଲ୍ଲା ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆହ୍ୱାନ କ୍ରମେ ମାଥିଲି ବ୍ଲକକୁ ଯେଉଁ ଦାବିପତ୍ର ଦେବା ପାଇଁ ଯେଉଁ ସମସ୍ତ ଗାଁ ସାଥୀ ଆଜି ଏଠି ଉପସ୍ଥିତ ହେଇଛେ, ଯାହାଫଳରେ କି ଗାଁ ସାଥୀମାନଙ୍କର ପାଇଁ ମନରେଖା ଯୋଜନାଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଅନୁସାରେ ଆମର ଯୁବକ ଯୁବତୀମାନେ କାମ କରୁଥିବା ବେଳେ ଯେଉଁଭଳି ଭାବରେ ଗଣତନ୍ତ୍ର ପଦ୍ଧତିରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଗ୍ରାଧିକାର ସମ୍ପୂର୍ଣ୍ଣ ଭାବରେ ଦେବା କଥା, ଆଜି ସେ ଯୁବକ ଯୁବତୀମାନଙ୍କୁ ବର୍ଷ ବର୍ଷ ଧରି ଯଦି ଏଭଳିଆ ଯେଉଁ ଶ୍ରମିକମାନଙ୍କର ପଇସାକୁ ହଡ଼ପ କରି ଖାଉଥିବା ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯଦି ଏ ଭିତରେ ଅଛନ୍ତି, ତାକୁ ଆମେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଗାମୀ ଦିନରେ ଗଣବିକ୍ଷୋଭ ଧାରଣା ଦେଇ ସେମାନଙ୍କୁ ସମାଲୋଚନା କରାଯିବ, ଏହାର ନିଷ୍ପତ୍ତି ନିଆଯାଇଛି। ଆଉ ସେମାନେ ତୁରନ୍ତ ଏ ଜିଲ୍ଲାର 7 ଗୋଟି ବ୍ଲକର ଗାଁ ସାଥୀମାନେ ଏଠି ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଗଣ ଆନ୍ଦୋଳନ କରାଯିବ, ସେ ଜାଗ୍ରତ ତାଙ୍କୁ ସୂଚାଇ ଦେଉଛି ଯେ କି ଏଠି ନେତାମାନେ ନେତୃତ୍ୱ ନେବାକୁ ଜାଣିନାହାନ୍ତି ବୋଲି ସାଧାରଣ ଜନତା ବା ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏ ଗଣତନ୍ତ୍ର ହତ୍ୟାକାରୀକୁ ଆଗାମୀ ଦିନମାନଙ୍କରେ ତାକୁ ସମୀକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ନେତୃତ୍ୱ ନେବୁ ମାଲକାନଗିରି ଜିଲ୍ଲା ତରଫରୁ। ଆଉ ଏଇ ମାଥିଲି ବ୍ଲକ ହେଉଛି ଗୋଟେ ଶହୀଦ ମାଟି। ଏଇ ମାଟିର ବୀରପୁରୁଷମାନେ ଆହ୍ୱାନ କ୍ରମେ ଆଜି ଯେ ପ୍ରକାର ଭାବରେ ଏଇଠି ଗୁଳିକାଣ୍ଡ ହତ୍ୟା ହେଇଥିଲା, ତାର ଭୟଙ୍କର ହେବ ବୋଲି ଆମେ ତାର ସ୍ୱପ୍ନ ଦେଖୁଛୁ। ଧାରଣାରେ କେତେ ଦିନ ଚାଲିବ? ଯଦି ଆମର କଥାକୁ ଯଦି ଖାତିର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଅଳ୍ପ ଦିନ ମଧ୍ୟରେ ଆମେ ତାର ନିଷ୍ପତ୍ତି ନେଇପାରିବୁ। ଆଜିର ଧାରଣା କେତେ ଦିନ ଚାଲିବ? ଆଜିର ଧାରଣା ଯଦି ଅଫିସର ପ୍ରଶାସନ ଯଦି ଚାହୁଁଛି, ଆମର ସାଙ୍ଗରେ ଯଦି ଆଲୋଚନା କରିବେ ଆଉ ଯେଉଁମାନେ ଏଠି ଦୁର୍ନୀତି କରୁଛନ୍ତି, ଗୋଟେ ବ୍ଲକରେ ଗୋଟେ ପଞ୍ଚାୟତରେ ବା ଦୁଇଟା ପଞ୍ଚାୟତରେ ଗୋଟେ ଜେଇ ରହିବା କଥା। ଏଠି ଆଠ ଆଠଟା ପଞ୍ଚାୟତରେ ତାର ଜନ୍ମଗତ ରୋଗ ଭଳିଆ ସେ କ'ଣ ଲାଇଫ୍ 60 ବର୍ଷ ଯାକ ଏଠି ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ଚାକିରି କରିବ? ତାକୁ ରଖିକିରି ଆମର ଲୋକମାନଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଉଛି, ତାଙ୍କର ଜୀବନ ପ୍ରତି ବିପଦ ଆସୁଛି, ଯେଉଁମାନେ କି ଦାର ଉଦ୍ଧାର କରି ଯେଉଁ ଆମର ଯୁବକମାନେ ଯୁବତୀମାନେ ରୋଜଗାର କରିବା ପାଇଁ କାମ କଲାବେଳେ 3 ବର୍ଷ ଧରିକିରି, 2 ବର୍ଷ ଧରିକିରି ପଇସା ପକାଇ ରଖିବାର ଏଇଟା କ'ଣ ସରକାରର ନିୟମ ରଖାହେଇଛି? ରୋଜଗାର କରିବା ମାନେ ଆଜି ରୋଜଗାର କଲେ କାଲିକି ଖାଇବେ ଲୋକମାନେ। ଶ୍ରମିକମାନଙ୍କୁ ନେଇକରି ଆମର ପିଲାମାନେ ଶହ ଶହ ଶ୍ରମିକମାନଙ୍କୁ ନେଇକରି ଜବ୍ କାର୍ଡ଼ ଇତ୍ୟାଦିକାରୀମାନଙ୍କୁ ନେଇକରି କାମ କରିଛନ୍ତି। ଯଦି ସେମାନେ ତାଙ୍କୁ ପଇସା ପେମେଣ୍ଟ ନ କରନ୍ତି, ତାହେଲେ ତାଙ୍କୁ ଆଗାମୀ ଦିନରେ ଅସୁବିଧା ପଡ଼ିଲେ ସରକାର ଦାୟୀ ହେବେ। ଏଥିପାଇଁ ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାକୁ ତୁରନ୍ତ ଏଠରୁ ବିତାଡ଼ିତ କରାଯାଉ, ନାହିଁ ତ ଆଗାମୀ ଦିନରେ ଏଠି ଜବରଦସ୍ତ ଭିତରେ ପଶି ପଶି ତାର ଜବାବ ଆମେ ଦେବୁ।